ଜୀବନରେ ପଇସା ପାଇଁ ମଣିଷ କ'ଣ ନ କରୁଛି? ମଣିଷ ତ ଭାବିଦେଇଛି ପଇସା ହିଁ ଜୀବନର ସବୁକିଛି, ଖୁସି ମାନେ ପଇସା, ସୁଖ ମାନେ ପଇସା। ଏ ଟଙ୍କା ପଇସା ଧନ ବାଡ଼ି ସମ୍ପତ୍ତିରୁ ମିଳିବ କ'ଣ? ସମ୍ପର୍କ ହିଁ ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଆଇ ଜଷ୍ଟ ହେଟ୍ ମାଇ ପ୍ରପର୍ଟି, ଆଇ ଜଷ୍ଟ ହେଟ୍ ମାଇ ଟଙ୍କା ପଇସା। ନା ମ, ସେମିତି କେମିତି ହବ? ମଲା ମୁଁ ବା ଗୋଟେ ବଡ଼ କୋଠା ତିଆରି କରିବି, ଚାରିମହଲା କୋଠା କରିବି, ବଡ଼ ବଡ଼ ଲୋକଙ୍କୁ ସବୁ ଭଡ଼ା ଦେବି, ଆଉ ସେ ଭଡ଼ା ପଇସାରେ ମୋର ଗୋଟେ ବଡ଼ BMW ଗାଡ଼ି କିଣିବାର ଅଛି, ଅର୍ଡ଼ିଟେ ମୋ ଝିଅକୁ ଦେବି, ବହୁତ ସାରା ପ୍ଲାନ୍ ଅଛି ନା। ମୁଁ ମୋ ପଇସା ଟଙ୍କା ଧନ ବାଡ଼ି ସମ୍ପତ୍ତି କି ତମକୁ କାଇଁ ଦେଇଦେବି? ଆମର ଚିହ୍ନିବା ବାକି ଅଛି, ଲୋକ ଚିହ୍ନନ୍ତୁ, ସମ୍ପର୍କ ବଢ଼ାନ୍ତୁ। ଜୟ ଜଗନ୍ନାଥ।